ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆଜି ଆମେ ଚାଲନ୍ତୁ କୋବି ଏବଂ ଶିମ୍ବରେ ପିଠା ବନେଇବା। ଏବେ ତ କୋବି ଦାମ ବହୁତ କମ୍। ବନ୍ଧାକୋବି ନିଅନ୍ତୁ, ଶିମ୍ବ ମଞ୍ଜି ନିଅନ୍ତୁ। ଶିମ୍ବ ମଞ୍ଜି ଯେମିତି ମଞ୍ଜି ଥିବ, ତାକୁ ଭଲ ଭାବରେ ସିଝେଇ ଦିଅନ୍ତୁ ଏବଂ ଚାଉଳର ଚୁନା ବାଟି ତାକୁ ପକାନ୍ତୁ ଏବଂ ସେଥିରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଆବଶ୍ୟକ ସ୍ୱାଦ ଅନୁସାରେ ଲୁଣ ଦିଅନ୍ତୁ। ତାକୁ ପିଆଜ ଯେଉଁ ବାଟିଛନ୍ତି, ପିଆଜ ବଟାକୁ ସେଥିରେ ମିଶାନ୍ତୁ ଏବଂ ଭଲ ଭାବରେ ଗୋଳେଇ ଏକ ପେଷ୍ଟ, ଅର୍ଥାତ୍ ଖଳି ଯେଉଁ କରନ୍ତି, ସେ ଖଳି ଭଳି ପ୍ରସ୍ତୁତ କରନ୍ତୁ। ଘରେ ଅତି ସୁନ୍ଦର ଭାବରେ ଅଳ୍ପ ସମୟ ମଧ୍ୟରେ ଆପଣ ଏଇଟା କରିପାରିବେ। ତାୱାରେ ତେଲ ପକାଇ ସାରିଲା ପରେ, ତେଲ ଗରମ ହୋଇସାରିଲା ପରେ, ଯେଉଁ ପେଷ୍ଟ ବନେଇଛନ୍ତି ତାକୁ ସେଥିରେ ଦେଇ ପିଠା ଯେମିତି ଚକୁଳି ପିଠା ବନାଯାଏ, ସେମିତି ଚକୁଳି ପିଠାଟିଏ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ କେଡ଼େ ସୁନ୍ଦର ଲାଲ ଦେଖାଯାଉଛି ଏବଂ ଏମିତି ପିଠା ହେଇଯିବ ଏବଂ ଆପଣମାନେ ସେଟାକେ ଖାଇବେ, ବହୁତ ସୁନ୍ଦର ଲାଗିବ। କୋବି ସାଧାରଣତଃ କାହ୍ନା, ଏବେ କେମିତି କୋବି ଲାଗୁଛି? ତରକାରୀ ଭଲ ଭଲ ଲାଗେ। ଲାଗୁଛି। ନିହାତି ଭାବରେ ଭଲ ଲାଗିବ ମୁଁ ଖାଇକି ଆପଣଙ୍କୁ। ଦେଖୁଛି। ଦେଖନ୍ତୁ, ପିଲାଟି କୋବି ପିଠା ସେ ଖାଇ ବର୍ତ୍ତମାନ ତିଆରି ହେଇଗଲା। ଖାଇକିରି କ'ଣ କହୁଛି? ୱା, ୱା, ଅତି କି ସୁନ୍ଦର। ଟେଷ୍ଟି। ଜୟ ଜଗନ୍ନାଥ।